ଲାଇଫ୍ରେ ଯଦି ବଞ୍ଚିବାକୁ ହୁଏ, ଖୁସିରେ ରହିବାକୁ ହୁଏ, ତେବେ ମଣିଷକୁ ବହୁତ କିଛି ସହିବାକୁ ପଡ଼େ। ସିଏ ବହୁତ କିଛି ଜିନିଷ ତାକୁ ଅଣଦେଖା କରିବାକୁ ପଡ଼େ, ବହୁତ କିଛି ସହିବାକୁ ପଡ଼େ, ବହୁତ କିଛି ମାନେ ସିଏ ଲାଇଫ୍କୁ ଯଦି ଖୁସିରେ ରହିବାକୁ ଚାହେଁ ହେଲେ ତାକୁ ସବୁରେ କମ୍ପ୍ରମାଇଜ୍ ହିଁ କରିବାକୁ ପଡ଼େ। ତ ଯିଏ ଲାଇଫ୍ରେ କମ୍ପ୍ରମାଇଜ୍ କରିପାରିବ ନାହିଁ, ସିଏ କେବେ ବି ଖୁସିରେ ରହିପାରିବ ନାହିଁ। ସେଇପାଇଁ ଲାଇଫ୍ରେ ଯାହା ବି କିଛି ହଉ, ଯେମିତି ଚାଲୁ, ହେଲେ ବହୁତ କିଛି ଜିନିଷ ଏମିତି ଥାଏ ଆମେ ତାକୁ ଅଣଦେଖା କରିବା। ବହୁତ କିଛି ଏମିତି ଥାଏ ସେଇ ଜାଗାରେ ଆମକୁ ଚୁପ୍ ରହିବାକୁ ବି ପଡ଼ିବ। ତେବେ ଯାଇ ଆମେ ଲାଇଫ୍ରେ ହସ ଖୁସିରେ ଜୀବନଟାକୁ କଟେଇ ପାରିବା। କ'ଣ ଠିକ୍ ନା ନାହିଁ?